ନମସ୍କାର, ମୁଁ ରବିନାରାୟଣ ପାଣି, ନୀଳକ ସରକାରୀ ଉଚ୍ଚ ବିଦ୍ୟାଳୟ ନୀଳକ ବିଜ୍ଞାନ ଶିକ୍ଷକ। ଆଜିର ଏ ସଚେତନତା କାର୍ଯ୍ୟକ୍ରମ ଶକ୍ତି ସଂରକ୍ଷଣ ଉପରେ। ଆମେ ଜାଣିଛନ୍ତି ବିଭିନ୍ନ ପ୍ରକାର ଶକ୍ତି, ଆମ ପିଲାମାନେ ସବୁ କହିଲେ, ସୌରଶକ୍ତି, ପବନ ଶକ୍ତି, ଜୁଆର ଶକ୍ତି। ଏସବୁ ଶକ୍ତି ବ୍ୟବହାର ସତ୍ତ୍ୱେ ଆମେ ଯେତେ ଅନ୍ୟ ପ୍ରକାରର ଶକ୍ତି ବ୍ୟବହାର କରୁଛନ୍ତି, ମୋଟ ଉପରେ କହିବାକୁ ଗଲେ ଏ ବିଦ୍ୟୁତ ଶକ୍ତି ଆମ ପାଇଁ ନିହାତି ଆବଶ୍ୟକ। କିନ୍ତୁ ବିଦ୍ୟୁତ ଶକ୍ତି ଆମେ ଯେଉଁ ସୂତ୍ରରୁ ପାଉଛନ୍ତି, ତାହା ନିଶ୍ଚିତ ଦିନେ ଦିନେ ସରିଯିବ। ଯଦି ଆମେ କହିବା କୋଇଲା ବା ପୁଣି ଅନ୍ୟ ଶକ୍ତି, ଯଦି କହିବା ପେଟ୍ରୋଲିୟମ ବା ଆମର ଖଣିଜ ତୈଳ, ଏହା ମଧ୍ୟରୁ ବିଦ୍ୟୁତ ଶକ୍ତି ଉପରେ ଆମେ ବେଶୀ ଗୁରୁତ୍ୱ କାହିଁକି ଦେଉଛନ୍ତି ନା, ଏହା ଆମ ଦୈନନ୍ଦିନ ଜୀବନର ଅତ୍ୟନ୍ତ ଆବଶ୍ୟକତା ହୋଇପଡ଼ିଛି, ଏସି ପାଖରୁ ଆରମ୍ଭ କରି ଫ୍ରିଜ୍ ଏବଂ ଅନ୍ୟାନ୍ୟ ଘରୋଇ ଉପକରଣ। ତେଣୁ ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ପିଢ଼ିରେ ଯେପରି ଆମର ଏଇ ଶକ୍ତିଟା ନ ସରିବ, ଆମ ପରବର୍ତ୍ତୀ ପିଢ଼ି ଯେପରି ତାକୁ ବ୍ୟବହାର କରିପାରିବେ, ସେଥିପାଇଁ ଆଜିର ଏ ସଚେତନତା କାର୍ଯ୍ୟକ୍ରମ ଶକ୍ତି ସଂରକ୍ଷଣ। ଆମେ ପିଲାମାନଙ୍କୁ ସଚେତନ କରିବା ସହ ଆମ ଗ୍ରାମବାସୀମାନଙ୍କୁ ସଚେତନ ଏଇଥିପାଇଁ କରାଉଛୁ, ଆମେ ଆବଶ୍ୟକତା ସମୟରେ ଆମର ଶକ୍ତିକୁ ବ୍ୟବହାର କରିବା, ବିଦ୍ୟୁତ ଶକ୍ତିକି, ଏବଂ ଯେତେବେଳେ ଆବଶ୍ୟକତା ନାହିଁ, ତାକୁ ନିଶ୍ଚିତ ଆମେ ସୁଇଚ୍ ଅଫ୍ କରିବା, ଯାହାକି ନିଶ୍ଚିତ ଆମେ ଶକ୍ତି ସଂରକ୍ଷଣ କରିପାରିବା ଏବଂ ପରବର୍ତ୍ତୀ ପିଢ଼ିକୁ ଆମେ ସେଇ ଶକ୍ତିକୁ ଯୋଗାଇ ପାରିବା। ସେଥିପାଇଁ ଆମର ଏ ସଚେତନତା କାର୍ଯ୍ୟକ୍ରମ। ଧନ୍ୟବାଦ।